दर्शक बन्धु चितलेलेखेर पञ्चम अध्ययन जाने कनक बाई ऋषिको पाखु गर्भवतीह गोटे कन्या सन्त जन्मदेला ए कन्या सन्त को सागर धरि बाप घरको आसवा बाहन सीधा आसि पहचला राजा उवासले एउटा षष्ठ अध्याय राजा विक्रम केशरी दूत हातु तो सब कथा जे जाँिसिँदै जनकबुई साङ्ले ऋषिको धरी त देखाइ उवासको आसु तेणु सिए समस्तै ଋଷିଙ୍କୁ ଅପମାନିତ କରି ପ୍ରତିଶୋଧ ନେବା ପାଇଁ ସାଙ୍ଗେ ସାଙ୍ଗେ ଦରବାର ଡକାଇଲେ କନକବାଇ ପାଖକୁ ଗୁପ୍ତରେ ଖବର ପଠାଇ ଦିଆଗଲା ଯେ ସିଏ ଋଷିଙ୍କୁ ଉଆସକୁ ନୁହଁ ସିଧାସଳଖ ରାଜାଙ୍କ ଦରବାରକୁ ନେଇକି ଆସିବ ସେହି ଅନୁସାରେ କନକବାଇ ଋଷିଙ୍କୁ କଥା ଛଳରେ ଭୁଲେଇ ଭାଲେଇ ତାଙ୍କୁ ରାଜ ଦରବାର ଆଡ଼କୁ ନେଇକି ଆସିଲା ଋଷି ତ କନକବାହି ପ୍ରେମରେ ଭୋଳ ହୋଇସାରିଥାନ୍ତି ଏଣେ ଝିଅର ସ୍ନେହ ତାଙ୍କୁ ଆହୁରି ପାଗଳ କରିଦେଇଥାଏ ତେଣୁ ସିଏ ଭଲ ମନ୍ଦର ବିଚାର କରି ନ ପାରି କନକବାଳି ସାଙ୍ଗରେ ସିଧାସଳଖ ଆସି ଦରବାରରେ ପହଞ୍ଚିଲେ ଦରବାରରେ ରାଜା ବିକ୍ରମକେଶରୀ ଋଷିଙ୍କୁ ଦେଖି ସମ୍ମାନ ଦେବା ବଦଳରେ ଠୋ ଠୋ ହୋଇ ହସିଲେ ତାଙ୍କୁ ଦେଖି ଦରବାରରେ ଉପସ୍ଥିତ ଥିବା ସବୁ ପାରିଷଦମାନେ ମଧ୍ୟ ଋଷିଙ୍କୁ ତାତ୍ସଲ୍ୟ କରି ହସିବାକୁ ଲାଗିଲେ ଋଷି ଏସବୁ କଥା କିଛି ବୁଝିପାରୁନଥାନ୍ତି ସିଏ କନକବାଇକୁ ପଚାରିଲେ ପ୍ରିୟ ଏଇ କ'ଣ ତୁମ ବାପଘର ଏମାନେ ଆମକୁ ସମ୍ମାନ ଦେଇ ଚର୍ଚ୍ଚା କରିବା ବଦଳରେ ଏମିତି ତାତ୍ସଲ୍ୟ କରି ହସୁଛନ୍ତି କାହିଁକି କନକ ଭାଇ କିଛି କହିବା ପୂର୍ବରୁ ରାଜା କହିଲେ ରେ ମୂର୍ଖ କପଟି ଋଷି ତୁ ଯଦି ଏତେ ବଡ଼ ସନ୍ନ୍ୟାସୀ ତା'ହେଲେ ଜପ ତପ ଛାଡ଼ି ଇଆଡ଼େ କୁଆଡ଼େ ଆସିଛୁ ସେଦିନ ଶୋଷରେ ଆଉଟ ପାଉଟ୍ ହୋଇ ମୁଁ ଯେତେବେଳେ ତୋ ପାଖରେ ପହଞ୍ଚି ତୋତେ ପାଣି ମନ୍ଦେ ମାଗିଲି ସେତେବେଳେ କେତେ ଡାକିବା ପରେ ମଧ୍ୟ ତୁ ତୋ ଧ୍ୟାନ ଭାଙ୍ଗିନଥିଲୁ ମୁଁ ଭାବିଲି ତୁ ଜଣେ ମହାନ ଋଷି ହୋଇଥିବୁ ନିଶ୍ଚୟ କିନ୍ତୁ ଏଇ କ'ଣ ତୋର ମହାନତା ଏମିତି କଠୋର ତାପ କରୁଥିଲୁ ତୁ ସେଠି ସାମାନ୍ୟ ଗୋଟେ ନାଚବାଲିର ପ୍ରେମରେ ପଡ଼ି जे तप छाडी नारी पछरे गोडाए ताकु ऋषि नुहेँ कामुक का पुरुष कुन नुह तो तुलनार त महान् हौ चाहिँ नाचवाली कनक बाई जे मो कथार पढि मतिन भो तपस्या भाँगि सन्यासी रु संसारी बनैदेला राजाको परे, परे, परे पारिषदे मुषी बहुत करी कहिले चाहु चाह सामने सामेर कनकबाइ राजा पाखुर पुरस्कार नै जति बेला चाहिँ बाह्र ऋषि कहिले प्रिय तम चाहिँ कुडे मत्र दुई तिन दिन र छुवा इ ति ताले ए छुवा बन्छबि केमिति खाइब कनकबी कहिला को हे महान ऋषि मु गोटे नाचबा ମୁଁ ଆପଣଙ୍କ ସ୍ତ୍ରୀ ନୁହେଁ ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖରେ ସ୍ତ୍ରୀ ହେବାର ଅଭିନୟ କରୁଥିଲି ପୁରୁଷର ମନ ଜାଣି ତାକୁ ଖୁସି କରେଇବା ହେଉଛି ମୋର କାମ ଯାହା ମୁଁ ଆଜି ପର୍ଯ୍ୟନ୍ତ କରିଆସୁଛି ଆପଣଙ୍କ ମନ ଜିଣି ମୁଁ ଆପଣଙ୍କୁ ଖୁସି କରିପାରିଛି ସେତିକି ମୋ ପାଇଁ ବଡ଼ ଗର୍ବର କଥା ଏ ଝିଅର ବାପା ଆପଣ ତେଣୁ ଝିଅ କ'ଣ ଖାଇବ କେମିତି ବଞ୍ଚିବ ସେ କଥା ଆପଣ ଚିନ୍ତା କରନ୍ତୁ ମୁଁ ମୋ କୋଠିକୁ ଚାଲି ଏଇଆ କହି ଚାହୁଁ ଚାହୁଁ କନକବାଇ ସେଠୁ ଚାଲିଗଲା ଏ କଥା ଦେଖି ରାଜା ଆଉ ପାରିଷଦମାନେ ଆହୁରି ଜୋରରେ ହସିବାକୁ ଲାଗିଲେ ଏଥର ଋଷି ଆଉ ନିଜକୁ ସମ୍ଭାଳି ପାରିଲେନି ରାଗ ଆଉ ଅପମାନରେ ସେ ଥରିବାକୁ ଲାଗିଲେ ତାପରେ ରାଗରେ ଗର୍ଜନ କରି କହିଲେ ରେ ଉଦ୍ଧତ ରାଜା ତୁ ଯେଉଁଭଳି ଗର୍ବୀ ଆଉ ଅହଙ୍କାରୀ ତୋ ପ୍ରଜା ଆଉ ପାରିଷଦମାନେ ମଧ୍ୟ ସେଇଭଳି ମୂର୍ଖ ଆଉ ଅଯୋଗ୍ୟ ଜଣେ ତପନିଷ୍ଠ ସିଦ୍ଧ ସାଧକକୁ ତୁ ଅପମାନିତ କରିଥିବାରୁ ମୁଁ ତୋତେ ଅଭିଶାପ ଦେଉଛି ଆଜିଠୁ ଏକ ବର୍ଷ ମଧ୍ୟରେ ତୋର ଏ ରାଜ୍ୟ ଧ୍ୱଂସ ହୋଇଯିବ ଏଇଆ କହି ଋଷି ଝିଅକୁ ସାଙ୍ଗରେ ଧରି ତୁରନ୍ତ ରାଜ ଦରବାର ଛାଡ଼ି এক মুহি জংগল আডে আগে চালিলে জংগলে আছিল পহা ঋষি মনে মনে চিন্তা কলে ৰাজা যাহি কিছু ভুল কহনী মু নাচ বা প্ৰেমৰে পঢ়ি পথভ্ৰষ্ট হলি তুম কৃতৰ ফল মই এবাৰ ভোগিলি সেইপাই ভগৱান মতে ৰাজা হাতৰে অপমান দে ঝিয় এই জংঘল ভিতৰত ফোপাডি ମୁଁ ଚାଲିଯିବି ହିମାଳୟ ତପସ୍ୟା କରିବାକୁ ଯଦି ମା ହେଇ ଝିଅ ପାଇଁ କନକବାୟୁ ମନରେ ଟିକିଏ ବି ମାୟା ଆସିଲା ନାହିଁ ସିଏ ତା କାମରେ ଚାଲିଗଲା ତାହେଲେ ମୋତେ ବା କାହିଁ କେତେ କଷ୍ଟ ହେବ ଏଇଆ ଭାବି ଋଷି ଗୋଟିଏ ପାହାଡ଼ ଉପରକୁ ଯାଇ ଯେତେବେଳେ ସେ ଝିଅକୁ ଫୋପାଡ଼ି ଦେବା ପାଇଁ ବାହାରିଲେ ସେତେବେଳେ ଝିଅଟି କାନ୍ଦି ଉଠିଲା ଝିଅର କାନ୍ଦ ଶୁଣି ଋଷି ହଠାତ୍ ରହିଗଲେ ଟିକେ ସମୟ ପାଇଁ त बाप हृदय तरलीगला मने मन से भे ना, ना। शिशुहत्या महापापु ए झिय जति मोह सागै रहे त म आउ तप आचरण गरिपिहेले मते मोह आउ म त्याग गरेको पऱ्यो सतेबल ढो ढो खराउ तले पाहाड उप तलको आसि কি পত্ৰ ত আনি ভূঞেৰে কঁলেজৰ গালিচাটি তিয়াৰী কলে তাৰিৰে ঝিয়ক চুৱাইদে মুহ ফেৰেই সি যা বাহাৰি ত' ঝিঅটি পুনি থাকে কান্দিব লাগিল ঋষি মনে মনে ভাবিলে ইয়ে মায়াৰ আকৰ্শ মহান ঋষি বিশ্বামিত্ৰ কন্যা মেনকা ছি চি যাব ঋষি বিশ্বামিত্ৰত্যা ছি চাই তে সি ঝিয় আ মুহ বুলে চাহলে আও কহিলে মাৰে মোৰ নিৰ্বোধ পঢ়ি তু জন্ম হলু সেইপাই মু নিজক ধিক্কাৰ কৰি মোৰ যি তপস্যাৰ ফল চলি যায় সবু কেৱৰি পাই মোৰ সেই কথা কেৱল ভগৱান জানা আৰুপ মতে কঠোৰ তাপু পাৰিব তুধি এবে মতে ତୋତେ ଏଇଠି ଏମିତି ଛାଡ଼ି ଚାଲିଯିବାକୁ ପଡ଼ିବ ଏଣିକି ତୋର ରକ୍ଷା ସ୍ଵୟଂ ଭଗବାନ କରିବେ ବାପ ହିସାବରେ ମୁଁ କେବଳ ତୋତେ ଏତିକି ଆଶୀର୍ବାଦ ଦେଉଛି ତୋର ଇଚ୍ଛା ହେଲେ ତୁ ବଞ୍ଚିବୁ ଇଚ୍ଛା ହେଲେ ମରିବୁ କେହି ତୋତେ ମାରିପାରିବେ ନାହିଁ ଏଇଆ କହି ସେଇଠୁ ଏକ ମୁହାଁ ହୋଇ ଚାଲିଗଲେ ଜଙ୍ଗଲ ଭିତରେ ଅବାଞ୍ଚିତ ଅଲଡ଼ା ଅନାଥ ନେଇ ପଡ଼ିରହିଲା ଋଷିକନ୍ୟା କିଏ ହେବ ତାର ସାହା ବାଘ ସିଂହଠୁ ଆରମ୍ଭ କରି ସାପ ବେଙ୍ଗ ପର୍ଯ୍ୟନ୍ତ ଜଙ୍ଗଲରେ ଅନେକ ହିଂସ୍ର ଜନ୍ତୁ ଅଛନ୍ତି ଜୀବନ ପାରିବ ତ ଋଷିକନ୍ୟା ଚାଲିଗଲା କନକବାୟୁ ଚାଲିଗଲେ ତପସ୍ୱୀରୁ ପିତାଶ୍ରୀ ହୋଇଥିବା ମହାନ ଋଷି ଏବେ କେମିତି ବଞ୍ଚେଇବେ ଭଗବାନ ଋଷିକନ୍ୟାକୁ କ'ଣ एताहे आम मेगा धारावाहिक महान नायिका चित्रलेखा एसब्र उत्तर जाँदापि देख्नु मन छुआ कहानी प्रस्तुत नुवा मेगा धारावाहिक चित्रलेखार सप्तम अध्याय कहानी कहाँ टी आउँदा केमिति मतामत निश्चय लाइक देखिए लयर आदौ भुली आउँ आदि एपर्न्त सब्सक्राइब गरि ना एमि सुन्दर सुन्दर मन छुवा कहाँ शुवाप आम को यही मुहुर्त सब्सक्राइब कन्